ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ ଯେ ଭିଡ଼ିଓଟି କ'ଣ ରହିଛି। ଯଦି ରୟାଲ ୱିନ୍ ଗେମ୍ ଜାଣିନାହାନ୍ତି ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିଲେ ଆପଣଙ୍କର କି କି ଫାଇଦା ରହିବ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ରୟାଲ ୱିନ୍ରେ ଯଦି ଆମେ ନ୍ୟୁ ଆକାଉଣ୍ଟ ଖୋଲୁଛନ୍ତି ତ ଆମକୁ 800 ଟଙ୍କା ଦେଉଛି। ଡାଇରେକ୍ଟ ଆମେ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ରଲ୍ କରିପାରିବା। ଆପଣ ଏଠି ଦେଖିପାରୁଥିବେ ମୋର ଏହି ରୟାଲ ୱିନ୍ରୁ ହିଁ ଗେମ୍ ଖେଳିକି ଏହି ମାସ ଦେଖନ୍ତୁ ପ୍ରଥମ 1 ତାରିଖରୁ 2500 ଏବଂ 500 ଟଙ୍କା ୱିଡ୍ରଲ୍ କରିଛି ଏହି ଗେମ୍ ଖେଳିକି ରୟାଲ ୱିନ୍। ତ ଯଦି ଆପଣମାନେ ମୋର ଲିଙ୍କରୁ ଖୋଲୁଛନ୍ତି ତ ଆପଣମାନଙ୍କୁ 200 ଟଙ୍କା ଲେଖା ବୋନସ୍ ମିଳିବ। ନ୍ୟୁ ଆକାଉଣ୍ଟ ଖୋଲିବା ପରେ ପ୍ରଥମେ ଆମକୁ ୱେଲକମ୍, ଏଠି ଆପଣ ଦେଖିପାରୁଥିବେ ୱେଲକମ୍ ବୋନସ୍, ଏଠି ଦେଖନ୍ତୁ ୱେଲକମ୍ ବୋନସ୍ 200 ଟଙ୍କା ପ୍ରଥମେ ମିଳିବ। ତାପରେ ଆପଣମାନଙ୍କୁ କୋଭିଡ଼ ରିଲିଫ ଫଣ୍ଡ ତରଫରୁ 100 ଟଙ୍କା ଲେଖା ମିଳିବ। ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରୁଛନ୍ତି ସେହିମାନଙ୍କୁ କେବଳ କୋଭିଡ଼ ରିଲିଫ ଫଣ୍ଡ ତରଫରୁ 100 ଟଙ୍କା ଲେଖା ମିଳିବ। ଫାର୍ଷ୍ଟ ଟାଇମ୍ ଯଦି ଆପଣ ରୟାଲ ୱିନ୍ ଗେମ୍କୁ ରେଜିଷ୍ଟ୍ରେସନ୍ କରୁଛନ୍ତି ବା ଏବଂ ଖେଳୁଛନ୍ତି ଏହାକୁ ଆପଣ ଡାଇରେକ୍ଟ ଆକାଉଣ୍ଟକୁ ୱିଡ୍ରଲ୍ କରିପାରିବେ। ତାପରେ ଯଦି ଆପଣ ନ୍ୟୁ ଆକାଉଣ୍ଟରେ ଫାର୍ଷ୍ଟ ଟାଇମ୍ ପାଇଁ 500 ଟଙ୍କା ଆଡ଼୍ କରୁଛନ୍ତି ତ ଆପଣଙ୍କୁ ଏକ୍ସଟ୍ରା 500 ଟଙ୍କା ବୋନସ୍ ମିଳିବ। 500 ଟଙ୍କା ଆପଣ ଆଡ଼୍ କଲା ପରେ ଏକ୍ସଟ୍ରା 500 ଟଙ୍କା ଆପଣଙ୍କୁ ମିଳିବ। ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରୁଛନ୍ତି ବା ନ୍ୟୁ ଆକାଉଣ୍ଟ ରୟାଲ ୱିନ୍ ଆକାଉଣ୍ଟ ଖୋଲୁଛନ୍ତି 500 ଆପଣ ଆଡ଼୍ କରିବେ ତାପରେ ଆପଣଙ୍କୁ 500 ଟଙ୍କା ଏକ୍ସଟ୍ରା ଦେବ ତ 1000 ଟଙ୍କା ସେଇଠି ହେଇଯିବ। ତ ରେଜିଷ୍ଟ୍ରେସନ୍ ତ ପ୍ରଥମେ ଆପଣ କରିଥିବେ ସେଇଟା ବି ଆପଣଙ୍କୁ 200 ଟଙ୍କା ମିଳିବ। ଏଠି ଆପଣଙ୍କୁ ଆରାମସେ 1200 ଟଙ୍କା ମିଳିଲା ଏବଂ ତାପରେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଯଦି କରିବେ ତ ତାହେଲେ ଆପଣଙ୍କୁ କୋଭିଡ଼ ରିଲିଫ ଫଣ୍ଡ ତରଫରୁ ଆପଣଙ୍କୁ 100 ଟଙ୍କା ବି ମିଳିବ, ଯାହାଫଳରେ କି ସେଇଟା ଆପଣ ଡାଇରେକ୍ଟ ଆପଣ ଆକାଉଣ୍ଟକୁ ୱିଡ୍ରଲ୍ କରିପାରିବେ। ଏଠି ଦେଖନ୍ତୁ ଏସବୁ ଜିନିଷ ଦେଇଛି, ଆହୁରି ମଧ୍ୟ ବହୁତ ଭଲ ଜିନିଷ ଦେଇଛି। ଏଠି ବୁଲେଟ୍ ସ୍ପିନ୍ ଆପଣ ଦେଖିପାରୁଥିବେ, ବୁଲେଟ୍ ସ୍ପିନ୍ ଦେଇଛି। ଏଇଟାକୁ ଆପଣ ଯଦି ସ୍ପିନ୍ କରୁଛନ୍ତି ଆପଣଙ୍କ ଭାଗ୍ୟ ଯଦି ଲକ୍ ଥିବ ତ ପ୍ରଥମେ ଆପଣଙ୍କ ଆକାଉଣ୍ଟର ବାଲାନ୍ସ ଥିବା ଦରକାର, 200 ପାଖାପାଖି ଥିଲେ ଆପଣ ଏହି ସ୍ପିନ୍କୁ ଆପଣ ଘୁରେଇ ପାରିବେ। ଆପଣ ଯଦି ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି ତ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ପ୍ରଥମେ ଆପଣ ଆମର ଭିଡ଼ିଓ ଡିସ୍କ୍ରିପ୍ସନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରୟାଲ ୱିନ୍ ଗେମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍, ଆପଣ ଏହି ପରିକା ଭାବରେ ପେଜ୍ରେ ପହଞ୍ଚିବେ ଯଦି ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି ତ। ଏମିତିକା ପେଜ୍ରେ ପହଞ୍ଚିଲା ପରେ ଆପଣ ଏଠି ଦେଖନ୍ତୁ 9+91, ଏଇଠି ଆପଣ ମୋବାଇଲ୍ ନମ୍ବର୍ ଦିଅନ୍ତୁ। ଦେଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଯେଭଳି ଭାବରେ ନାଁ ଅଛି ସେହିଭଳି ଭାବରେ ରିଅଲ୍ ନେମ୍ରେ ଦିଅନ୍ତୁ। ଆଉ ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଫର୍ ୱିଡ୍ରଲ୍, ଆପଣଙ୍କୁ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଦେଇସାରିଲା ପରେ ଏଇଠି ଏଣ୍ଟର୍ IFSC କୋଡ଼, ସବୁ ବ୍ୟାଙ୍କର IFSC କୋଡ଼ ଥାଏ ତ ଏଇଠି ଆପଣଙ୍କର ଯେଉଁ ବ୍ୟାଙ୍କ ହଉ, SBI ହଉ କି BO ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ କି ଅଲଗା ଅଦର୍ ବ୍ୟାଙ୍କ ହଉ, ଏଇଠି ଆପଣ ଦେଇପାରିବେ। ଏଇଠି ଆପଣ ଦେଖିପାରୁଥିବେ ରେଡ଼୍ ଅକ୍ଷରରେ ଲେଖା ହେଇଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆଉ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ୱିଡ୍ରଲ୍ ଅଣ୍ଡର୍ ମେଣ୍ଟେନାନ୍ସ ପ୍ଲିଜ୍ ଡୋଣ୍ଟ ୟୁଜ୍।
ମାନେ ଆପଣ ଯଦି ଆପଣଙ୍କ ପାଖରେ ଏୟାରଟେଲ୍ କି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଛି ତ ଆପଣ ୟୁଜ୍ କରନ୍ତୁ ନାହିଁ, କାହିଁକି ନା ସେ ବ୍ୟାଙ୍କ ନେବ ନାହିଁ, ମେଣ୍ଟେନାନ୍ସରେ ଅଛି। ତ ପାସୱାର୍ଡ଼, ଏଇଠି ଆପଣ ପାସୱାର୍ଡ଼ ଦେଖିପାରୁଥିବେ, ପାସୱାର୍ଡ଼ ଆଣ୍ଡ ପେମେଣ୍ଟ ପାସୱାର୍ଡ଼, ଏଇଟା ଆପଣଙ୍କର ମନେ ରଖିଲା ପରିକା ପାସୱାର୍ଡ଼ ଦିଅନ୍ତୁ। ଯେଭଳି ଭାବରେ ଆପଣ ଯେତେବେଳେ ପଇସାଟିକୁ ୱିଡ୍ରଲ୍ କରିବେ ସେତେବେଳେ ଆପଣଙ୍କୁ ସେଇ ପାସୱାର୍ଡ଼ ବି ମାଗିବ। ଏଠି ଆପଣ କନଫର୍ମ ପାସୱାର୍ଡ଼ ପକାଇ ଦିଅନ୍ତୁ। ପାସୱାର୍ଡ଼ ପକାଇ ସାରିଲା ପରେ ଭେରିଫାଏ କୋଡ଼, ଆପଣଙ୍କର ଏଇ କୋଡ଼ଟିକୁ ମାରିବେ। ମାରିସାରିଲା ପରେ SMS କୋଡ଼, ଏଇଠି ସେଣ୍ଡ କୋଡ଼ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଦେଇଛି, ସେଣ୍ଡ କୋଡ଼ ଆପଣ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେଇ ମୋବାଇଲ ନମ୍ବରକୁ ଗୋଟେ ମେସେଜ ବା OTP ଯିବ। ତ ଯାଇସାରିଲା ପରେ ଏଇଠି ଆପଣ ରେଜିଷ୍ଟ୍ରେସନ୍ କରିବେ। OTP ଆସି ସାରିଲା ପରେ ଏଇଠି ଆପଣ OTPଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଆଉ ଗୋଟେ ପେଜ୍ରେ ପହଞ୍ଚିବେ। ମୁଁ ତ ଆଗରୁ କରିସାରିଛି, ସେଥିପାଇଁ ମୁଁ ଲଗ୍ଇନ୍ ପରେ କ୍ଲିକ୍ କରୁଛି, ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ ଏଇଠି ଭେରିଫାଇ କୋଡ଼୍ ଦେଇଛି, ତ ଏଇ ଭେରିଫାଇ କୋଡ଼୍ ହିଁ ମୁଁ ଏଇଠି ମାରୁଛି। N4VN, ଏଠି ଆପଣ ଲଗ୍ଇନ୍ ପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏହିପରି ଭାବରେ ଆପଣଙ୍କର ଆକାଉଣ୍ଟଟି ଖୋଲିଯିବ। ଖୋଲିଲା ପରେ ଆପଣ ଦେଖନ୍ତୁ ଏହିସବୁ ଗେମ୍ ଦେଖନ୍ତୁ, ମନିଟ୍ରି ଲ୍ୟାଡ଼ର ଗେମ୍, ଏହିସବୁ ଗେମ୍ ଆପଣ ଖେଳିପାରିବେ। ତ ଏଇଠି ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ, ଆକାଉଣ୍ଟ ରାଇଟ୍ ସାଇଡ଼୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ କଏନ୍, ଏଇଠି ମୋର 0.23 ପଇସା ଅଛି। ତ ଆପଣଙ୍କର ଏଇଠି ପ୍ରଥମେ 200 ଟଙ୍କା ଆସିବ, ଆସିସାରିଲା ପରେ ଆପଣ ବି ଖେଳିପାରିବେ। ତ କଲା ପରେ ଏଇଠି ଦେଖନ୍ତୁ ଲେଫ୍ଟ ସାଇଡ଼୍ ଉପରକୁ 3 ଡଟ୍ ଦେଇଛି, 3ଟା ଗାର ଦେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଦେଇଛି ଡିପୋଜିଟ୍, ଡିପୋଜିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଫାର୍ଷ୍ଟ ଟାଇମ୍ ଯଦି 500 ଟଙ୍କା ଡିପୋଜିଟ୍ କରିବେ ଏହିପରି ଭାବରେ କରନ୍ତୁ, କଲା ପରେ ଆପଣ ଏକ୍ସଟ୍ରା 500 ଟଙ୍କା ପାଇପାରିବେ। ତ ଏଇଠି ଦେଖନ୍ତୁ ରୟାଲ ପେ 3, ଏଇଠି ଆପଣ 500 ଟଙ୍କା ଚଏସ୍ କରନ୍ତୁ। ଚଏସ୍ କଲା ପରେ ଏଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣ ଓକେ ମାରନ୍ତୁ। ଓକେ ମାରିଲେ ଆପଣଙ୍କୁ ଆଉ ଗୋଟେ ପେଜ୍ରେ ପହଞ୍ଚିଯିବ। ପହଞ୍ଚିଲା ପରେ ଆପଣ ଏଇଠି ଦେଖିପାରୁଥିବେ ଆପଣ ଏଇଠି ଯେକୌଣସି ଆପ୍ଲିକେସନ୍ରେ ବି ବା ଫୋନ୍ପେ ବା ଗୁଗୁଲ୍ ପେ, ପେଟିଏମ୍ କିମ୍ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ବି ଏଇଠି ଆପଣ ପଇସା ଆଡ଼୍ କରିପାରିବେ। ପ୍ରଥମେ ଆପଣ ଆକାଉଣ୍ଟ ନମ୍ବର ମାଗିବ, ଯେତେବେଳେ ମାଗିବେ ସେତେବେଳେ ଆପଣ ଏଠି କପି କରିବେ, ଫାଷ୍ଟ ଆକାଉଣ୍ଟ ନମ୍ବରକୁ କପି କରିବେ। ଆପଣ ଯେଉଁଟାରେ ପଇସା ଡିପୋଜିଟ୍ କରୁଛନ୍ତି ତ ସେଠି ଆପଣ ଏଇ ବ୍ୟାଙ୍କ ଆକାଉଣ୍ଟକୁ ଇଏ କରିବେ, କପି କରିକି ସେଠି ପେଷ୍ଟ ମାରନ୍ତୁ। IFSC କୋଡ଼୍ ବି ସେଠି ଏଇଠି କପି ମାରନ୍ତୁ, କପି ମାରିକି ପେଷ୍ଟ କରନ୍ତୁ। ଆଉ ଏହାର ଦେଖନ୍ତୁ ରୟାଲ ଇନ୍ ପେ 2, ଏଇଟା ବି କପି କରନ୍ତୁ। କପି କରିକି ସେଇଠି ପେଷ୍ଟ ମାରନ୍ତୁ, ବ୍ୟାଙ୍କ ନାଁଟା ମାରନ୍ତୁ ୟେସ୍ ବ୍ୟାଙ୍କ, ଏଇଠି ବି କପି କରିକି ସେଇଠି ପେଷ୍ଟ ମାରିଦିଅନ୍ତୁ। ପେଷ୍ଟ ମାରିସାରିଲା ପରେ କନଫର୍ମ ହୋଇଯିବେ। କନଫର୍ମ ହେଲା ପରେ ଆପଣ ସେଇଠି ପଇସା ଆଉ ଥରେ 500 ଟଙ୍କା କ୍ଲିକ୍ କରିବେ। 500 ଟଙ୍କା ଲେଖିଲା ପରେ ଆପଣ ଡାଇରେକ୍ଟ ଓକେ ମାରିବେ। ଓକେ ମାରିସାରିଲା ପରେ ଆପଣଙ୍କର ଆଡ଼୍ ହୋଇଯିବ 500 ଟଙ୍କା। ତ ଆସିଲା ପରେ ଆପଣଙ୍କୁ ଏଇଠି ଆପଣଙ୍କର ଦେଖିବେ ଯେ ପଇସା ଆଡ଼୍ ହୋଇଯାଇଥିବ, 500 ଟଙ୍କା ଆଡ଼୍ ହୋଇଯିବ। ତା ସହିତ ଏକ୍ସଟ୍ରା ବୋନସ୍ ବି ଆପଣଙ୍କୁ, ଫାର୍ଷ୍ଟ ଟାଇମ୍ ଯଦି ଡିପୋଜିଟ୍ କରୁଛନ୍ତି ଆପଣଙ୍କୁ 500 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ଦେବ। 1000 ଟଙ୍କା 1200 ଟଙ୍କା ଆପଣ ଏଇଠି ଆରାମସେ ପାଇଲେ। 500 ଟଙ୍କାଟି ଆପଣ ଇନଭେଷ୍ଟ କରିକି 1200 ଟଙ୍କା ପାଇଲେ, ଏବଂ ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି ତ ଆପଣଙ୍କୁ କୋଭିଡ଼ ଏଇଠି ଦେଖନ୍ତୁ କୋଭିଡ଼ ରିଲିଫ୍
କୋଭିଡ଼ ରିଲିଫ ଫଣ୍ଡ ଆପଣଙ୍କୁ 100 ଟଙ୍କା ଡାଇରେକ୍ଟ ବି ଦେଇଦେବ, କିଛି ଅସୁବିଧା ହେବ ନାହିଁ। ତ ଆଜିକା ଭିଡ଼ିଓରେ ଏତିକି ଥିଲା। ତ ଭିଡ଼ିଓଟି ଯଦି କି ଆପଣଙ୍କୁ ଭଲ ଲାଗିଥିବ ନିହାତି କମେଣ୍ଟ କରିବେ ଏବଂ ଲାଇକ୍ ମାରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଜିକା ଭିଡ଼ିଓରେ ଏତିକି ରହିଲେ, ନମସ୍କାର।